ହାଏ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ନେଇ ଆସୁଛୁ ଆଜି ନୂଆ ଦମଦାର ଭିଡ଼ିଓ ଗୋଟେ ମୋ ଭଣଜାମାନଙ୍କ ପାଇଁ। ତ ଆପଣମାନେ ଆସିକିନା ଦେଖିପାରିବେ ଭିଡ଼ିଓଟି। ମାନେ ହେଉଛନ୍ତି ଟ୍ୱିନ୍ସ ପିଲା, ତ ଟ୍ୱିନ୍ସ ପିଲାମାନଙ୍କର ଭିଡ଼ିଓ କେମିତି ଲାଗୁଛି ତୁଲା, ଆଉ ତାଙ୍କ ଭିଡ଼ିଓ ଦେଖିବା ସହିତ ତାଙ୍କ ଖେଳ କେମିତି ଖେଳୁଛନ୍ତି, ଆଉ ଦୁଇ ଭାଇଙ୍କର କେମିତି ଭଲ ଲାଷ୍ଟ ଯାଏଁ ଆପଣମାନେ ଦେଖିବେ, ଆଉ ଭିଡ଼ିଓଟି ନିହାତି ଭଲ ଲାଗିବ। ଚାଲନ୍ତୁ ଦେଖିବା। ଆଉ ଜଣେ ଶୋଇ ପଡ଼ିଲା କାନ୍ଦି କାନ୍ଦିକି ନା। ଏ ଦିଅ ଦିଅ ଭାଇକୁ ଟିକେ ଦିଅ, ଭାଇକୁ ଟିକେ ଦିଅ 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 ଛୁଆ ଭାଇକୁ ଟିକେ ଦିଅ। ଆସ ମାମୁ, ଆସ ଆସ କିଲୁ, ଆସ ନିଅ, ଆସ ଭାଇକୁ ଆଉ ଟିକେ ଗେଲ କରିଦିଅ, ଆଉ ଟିକେ ଆଉ ଟିକେ ଆଉ ଟିକେ ଆଉ ଟିକେ ଗେଲ କରିଦିଅ ଭାଇକୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।